ଫେର୍ ବଢ଼ବା କେ ଲକଡାଉନ ଜୁନ୍ ଏକ ନେ ସବୁ ଲକଡାଉନ ସମିଆ ସକ୍ରମଣ କମ୍ବା ଲାଗି ଲାଗବା ଉଦି ହପ୍ତା କହିଲେ ଏସିଏସ୍ ଇଆଡ଼େ ଯେ ଆଜି ସନ୍ଧ୍ୟା 6:30 ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍ କରୋନା ସ୍ଥିତି ଆର୍ କରୋନାକେ ନେଇକିନା କରିପାରନ୍ ବଡ଼ ଘୋଷଣା ରାଇଜ୍ ନେ ଫେର୍ 9000 ପାର କରୋନା ସୁନ୍ଦରଗଡ଼ରୁ 595 କଳାହାଣ୍ଡିରୁ 315 ବରଗଡ଼ରୁ 257 24 ଘଣ୍ଟା ନେ 33 ଜଣଙ୍କ ଜୀବନ ନେଇଛେ ମହାମାରୀ ସୁନ୍ଦରଗଡ଼ରୁ ନେଲା 3 ଜଣଙ୍କ ଜୀବନ ସରକାରଙ୍କ କଥା ପାଲଟିଛେ ଖେଲ ଘର ଝାଇଟ ମାଇଟ ଘରେ ବିତୁଛେ ଜୀବନ ହିତାଧିକାରୀ କେ ନାଇଁ ମିଲବାର ଘର ନୂଆପଡ଼ା କଟ୍ରିବାଲ ଗାଁ ନୀଳାମ୍ବର ଜାଲ ଦୁଃଖେ ବିତୁଛେ ପରିବାରର ଜୀବନ ଆକାଶବାଟୁ ବାତ୍ୟା ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାବିତ ଲୋକମାନଙ୍କ ସାଙ୍ଗେ କଲେ ଆଲୋଚନା ବାତ୍ୟାନେ ଯହ ନୁକସାନ ହୋଇଥିବା ଲୋକମାନଙ୍କେ ସାହାଯ୍ୟ ପହଞ୍ଚିବାକେ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ମହାମାରୀ ସାଙ୍ଗେ ବାତ୍ୟା ଦୁଇ ଦୁଇଟା ବିପଦକେ ଧରିକିନା ସାମ୍ନା କରିଛେ ଦେଶ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ନିଜର କଥା ଭୁଲିକିନା କରୋନା ସେବା ଯୋଗାଉଥିବା ଯୋଦ୍ଧାଙ୍କୁ କଲେ ନମସ୍କାର ଆର୍ କମାଲ କରୁଛନ୍ ପୁନିବା ଲୋକ ଛୋଟ ହାତନେ ମୃଦଙ୍ଗ ବଜେକିନା ମୁହୁଛନ୍ ସବକର୍ ମନ ସୋସିଆଲ ମିଡ଼ିଆନେ ଭାଇରାଲ ବଲାଙ୍ଗୀର ବ୍ଲେସନ ବାରିକ।